ଅର୍ଥାତ ସେହିପରି ନନ୍ଦ ମନ୍ଦିରେ ଦିଶନ୍ତି ଯଶୋଦାଙ୍କ ବଳା, ଯଶୋଦାଙ୍କ ବଳା ଅର୍ଥାତ ଯଶୋଦାଙ୍କର ପୁତ୍ର, ଯେଉଁଭଳି ଗୋଟେ ପୁଷ୍କରିଣୀରେ ବହୁତ ସଂଖ୍ୟକ ଫୁଲ ଗୁଡିକ ଫୁଟିଛି, ପ୍ରସ୍ଫୁଟିତ ଫୁଲ ଭିତରେ, ପ୍ରସ୍ଫୁଟିତ ପଦ୍ମ ବନ ଭିତରେ, ବା ବଣ ପଦ୍ମ ବନ କାହିଁ କହିଯାଉଛି, ଏଟା ବଣ ଯିଏ ତମର ଏମିତି ବଣ ନୁହେଁ ଯେ ଯୋଉଠି ଗଛ ବୃକ୍ଷର ବଣ ନୁହେଁ, ସେ ଯୋଉ ପୋଖରୀରେ ଅତ୍ୟଧିକ ପରିମାଣରେ ପଦ୍ମ ଫୁଲ ଫୁଟିଥାଏ ବୋଲି ତାକୁ ପଦ୍ମ ବଣ ବୋଲି କୁହାଯାଏ। ତେଣୁ ସେଇ ପୋଖରୀରେ ପ୍ରସ୍ଫୁଟିତ ପଦ୍ମ ଚାରିପଟରେ ପଙ୍କ୍ଷ ମାନେ ଯେମିତି ମେଳି କରିକି ନା ତାଙ୍କର ଆସର ଜମେଇଥାନ୍ତି, ସେଇଭଳି ଷ୍ଟେସନ ଏବଂ ନନ୍ଦନ ମନ୍ଦିରର ନନ୍ଦର ଉବାସରେ ବିଶ୍ୱ ଯଶୋଦାଙ୍କ ଘର ସେଇଭଳି ଦେଖାଯାଉଛନ୍ତି, ଯଶୋଦାଙ୍କର ପୁତ୍ରଟି କୃଷ୍ଣ ସେଇଭଳି ଦେଖାଯାଉଛନ୍ତି, କାହିଁକି ସିଏ ତ ଝଲସୁଛନ୍ତି, ତାଙ୍କର ରୂପରେଖ ଏତେ ଛୋଟିଆ ଛୁଆଟିଏ ସୁନ୍ଦର ଦେଖାଯାଉଛନ୍ତି, ଏବଂ ତାଙ୍କ ଚତୁଃପାର୍ଶ୍ୱରେ ଗୋପ ନାରୀ ମାନେ ଭରପୁର ହେଇକିନା ଧାତ୍ରୀ ମାନେ ବେଢି ରହିଛନ୍ତି ତାଙ୍କୁ। ଯାଜୁଲ୍ୟ ମାନ ତେଜ ବିଷୟ ଅତି ସଞ୍ଚୟ ନାହିଁ ପଟାଙ୍କର ଯେ ସ୍ୱର୍ଗ ପାତାଳ ମଞ୍ଚ ପୁଣି କହୁଛନ୍ତି, ଯାଜୁଲ୍ୟ ମାନ ତେଜ, ଯାଜୁଲ୍ୟ ମାନ ହେଲା ଆକର୍ଷଣୀୟ, ଅତି ଆକର୍ଷଣୀୟ, ଚିତ୍ତାକର୍ଷକ, ଚିତ୍ତକୁ ଆକର୍ଷଣ କରୁଥିଲା ଭଳି ଜିନିଷ, ମନକୁ ଆକର୍ଷିତ କରୁଥିଲା ଭଳି ଜିନିଷ ତାକୁ କହିବ ଯାଜୁଲ୍ୟ ମାନ ବା ଆକର୍ଷଣୀୟ। ତେଜ ହେଲା ଦୀପ୍ତି ଆଲୋକ, ତାଙ୍କର ଯୋଉ ଦୀପ୍ତିଟି, ତାଙ୍କର ଯୋଉ ତେଜ ଦୀପ୍ତି ବା ତାଙ୍କର ଯୋଉ ଆଲୋକଟି ଅତି ଆକର୍ଷଣୀୟ ଥିଲା, ମାନେ ଯିଏ ତାଙ୍କୁ ଦେଖୁଥିଲେ ତାଙ୍କ ଆଡକୁ ଆକର୍ଷିତ ହେଇଯାଉଥିଲା। ବିଷୟ ଅତି ସଞ୍ଚୟ, ସଞ୍ଚୟ ହେଲା ସୁନ୍ଦର, ଯୋଉ ତାଙ୍କର ରୂପଟି କୃଷ୍ଣଙ୍କର ରୂପଟି ଏତେ ଆକର୍ଷିତ ଥିଲା ଯେ ଏତେ ସୁନ୍ଦର ଦେଖାଯାଉଥିଲା, ତାଙ୍କର ତେଜଟି, ତାଙ୍କର ଯୋଉ ଆଲୋକ, ତାଙ୍କର ମୁଖର ଆଭାଟି ଏତେ ସୁନ୍ଦର ଦେଖାଯାଉଥିଲା ଯେ ସେ ସମସ୍ତଙ୍କୁ ଆକର୍ଷିତ କରିଦେଉଥିଲା। ନାହିଁ ପଟ୍ଟାଙ୍କର ଯେ ସ୍ୱର୍ଗ ପାତାଳ ମଞ୍ଚ, ଆଉ ତାର ଆଉ ପଟ୍ଟାଙ୍କର ନାହିଁ, ଅର୍ଥାତ ତାର ଆଉ ତୁଳନା ନାହିଁ, ସେ ଯୋଉ ସୁନ୍ଦରତାର, ସେ ଯୋଉ ଆକର୍ଷଣୀୟ ମହାତ୍ମ୍ୟ, ସେ ଯୋଉ କୃଷ୍ଣଙ୍କର ଯୋଉ ଆକର୍ଷଣୀୟ ଚେହେରା, ତାଙ୍କର ଦୀପ୍ତି, ତାଙ୍କର ଯୋଉ ସୁନ୍ଦର ବଦନ, ତାହାର କୋଉଠି ବି ତୁଳନା ନାହିଁ, ପଟ୍ଟାଙ୍କର ଅର୍ଥାତ ତୁଳନା ବା ସମକକ୍ଷ, ତାର ସମକକ୍ଷ କେହି ନୁହନ୍ତି କୋଉଠି, ସ୍ୱର୍ଗ ପାତାଳ ମଞ୍ଚ, ସ୍ୱର୍ଗ ପରି ପାତାଳ ପରି ଏବଂ ମଞ୍ଚ ହେଲା ମର୍ତ୍ତ୍ୟ ପରି, ତେବେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ମଧ୍ୟ ତାଙ୍କର ସମକକ୍ଷ ସୁନ୍ଦର କେହି ନାହାନ୍ତି ବୋଲି କବି ଏଠି ବର୍ଣ୍ଣନା କରୁଛନ୍ତି। ତେବେ ଏଇ ପେଜ୍ କ୍ଲିୟର, ପେଜ୍ କ୍ଲିୟର ସମସ୍ତଙ୍କର, ବୁଝିପାରୁଛ, ଡାଉଟ ଅଛି କାହାର ନାଇଁ? ଯୋଗୀ ଜନ ମାନେ ଜୀବନ ପଶୁପାଳ କରନ୍ତି ଲୟେ, ସେ ସ୍ୱାମୀ ଦେହ ବହି ଯେ ହୋଇଛନ୍ତି ଉଦୟ। ଯୋଗୀ ଜନ ମାନେ ଅର୍ଥାତ ସାଧୁ ସନ୍ଥ, ଯେଉଁମାନେ ମାନେ ତାଙ୍କ ଯୋଉଠି ବସିଥିବେ କଣ କରିଥାନ୍ତି, ସେମାନେ ବସିକିନା ଯୋଗ ସାଧନା କରିଥାନ୍ତି, ତପସ୍ୟା କରିଥାନ୍ତି, ଏତେ ଷ୍ଟ୍ରଙ୍ଗ ଯେ ତାଙ୍କର ତପସ୍ୟା କେହି ଭାଙ୍ଗିପାରିବେ। ସେଇଭଳି ଲୋକ ସାଧୁ ମାନେ ଯେପଣ ପଦ୍ମପାଦଙ୍କୁ କରନ୍ତି ଲୟ, ଯେପଣ ମାନେ ଯେଉଁଭଳି ଭାବରେ ପଦ୍ମପାଦଙ୍କୁ କରନ୍ତି ଲୟ ହେଲା ଧ୍ୟାନ, ପଦ୍ମପାଦ କାହାର, କୃଷ୍ଣଙ୍କର, ଯେଉଁ ଯେଉଁଭଳି ଭାବରେ ଯୋଗୀ ଜନ ମାନେ ବା ସାଧୁ ସନ୍ଥ ମାନେ ଏକ ଧ୍ୟାନ ଏକ ଲୟ ଚିତ କରିଥାନ୍ତି ପାଦ ପଦ୍ମକୁ, କୃଷ୍ଣଙ୍କର ପାଦ ପଦ୍ମକୁ, ସେଇ ସ୍ୱାମୀ ଦେହ ବହି ଯେ ହୋଇଅଛନ୍ତି ଉଦୟ, ସେଇ ସ୍ୱାମୀ ବା ସେଇ ଭଗବାନ ପରମେଶ୍ୱର ଦେହ ଧାରଣ କରି, ଦେହ ବହି ଅର୍ଥାତ ଦେହ ଧାରଣ କରି ହୋଇଛନ୍ତି ଉଦୟ ହେଲା ବାହାରିଛନ୍ତି। ଏବେ ଯେଉଁ ଭଗବାନଙ୍କର ପାଦ ଦର୍ଶନ ପାଇଁ, ପାଦ ପଦ୍ମକୁ ଦର୍ଶନ କରିବା ପାଇଁ ବା ଧ୍ୟାନ ରଖିଥାନ୍ତି, ଏକ ଲୟ ଏକ ଚିତ ରଖିଥାନ୍ତି କୋଉମାନେ, ବଡ ବଡ ମୁନି ଋଷି ସିଦ୍ଧ ପୁରୁଷ ମାନେ, ସାଧୁ ସନ୍ଥ ମାନେ, ଯୋଉ ଲୋକମାନଙ୍କୁ ସରି ଯୋଉ ଭଗବାନଙ୍କର ପାଦ ପଦ୍ମରେ ସବୁବେଳେ ସଦାସର୍ବଦା ଧ୍ୟାନ କରିଥାନ୍ତି, ସେଇ ଭଗବାନ ଆଜି ଦେହ ଧାରଣ କରିକି ଜନ୍ମ ଗ୍ରହଣ କରିଛନ୍ତି, ମର୍ତ୍ତ୍ୟପୁରରେ ଉଭା ହୋଇଛନ୍ତି। ଦେବଙ୍କର ଅଟନ୍ତି ମୁଖ୍ୟ ପାନ, କହିକି ପଟ୍ଟାନ୍ତର ଦେବା କିଶ ଥାନ, ଦେବାଦି ଦେବଙ୍କର ଅଟନ୍ତି ମୁଖ୍ୟ ପାନ, ମୁଖ୍ୟ ପାନ ଅର୍ଥାତ ମୁଖ୍ୟ ରକ୍ଷକ, ଯୋଉଟା ସର୍ବଶ୍ରେଷ୍ଠ ଅର୍ଥରେ ଆମେ ବ୍ୟବହାର କରନ୍ତି, ଯେମିତିକି ଶ୍ରେଷ୍ଠ ତାଠୁ ସର୍ବଶ୍ରେଷ୍ଠ, ଯେମିତିକି ବହୁତ ଦେବତା ତା ଭିତରେ ଜଣେ ମୁଖ୍ୟ ହୁଅନ୍ତି, ଆମେ ମାନେ ସାଧାରଣତଃ କଣ କୁହନ୍ତି, ସବୁଠୁ ଶ୍ରେଷ୍ଠ ବିଷ୍ଣୁ ବା ନାରାୟଣ
ନାଇଁ ବ୍ରହ୍ମା ବଡ ହୁଅନ୍ତି ଭାଇ ହିସାବରେ ଆମେ ଯଦି ପୁରାଣକୁ ଯିବା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ହଉଛନ୍ତି ବଡ, ମଝିରେ ହଉଛନ୍ତି ବିଷ୍ଣୁ, ଶେଷରେ ହଉଛନ୍ତି ମହେଶ୍ୱର, ତିନି ଭାଇ ବୋଲି ଆମେ ପଢନ୍ତି ପୁରାଣରେ। କିନ୍ତୁ ତଥାପି ହେଲେ ପରମାତ୍ମା ବୋଲି ଆମେ କାହାକୁ ମାନୁଛେ? ସର୍ବଶ୍ରେଷ୍ଠ ହର୍ତ୍ତାକର୍ତ୍ତା କାହାକୁ ମାନୁଛେ? ବିଷ୍ଣୁ। ତାଙ୍କ ଦେହରୁ ହିଁ ସବୁ ପ୍ରଭୁ ଭଗବାନ ସମସ୍ତଙ୍କର ସତ୍ତା ହିଁ ତାଙ୍କ ଦେହରୁ, କାହିଁକି ନା ଯେତେବେଳେ କୃଷ୍ଣ ବିଶ୍ୱରୂପ ଦର୍ଶନ କରେଇଥିଲେ ସେତେବେଳେ ତାଙ୍କ ଦେହରେ ପ୍ରତ୍ୟେକଟି ଦେବାଦେବୀଙ୍କର ସେ ଦର୍ଶନ କରେଇଥିଲେ, ସବୁ ଦେବାଦେବୀଙ୍କୁ ତାଙ୍କ ଦେହ ଭିତରେ ସେ ଦେଖିଲେ। ତେଣୁ କରିକି ଏଇଠି କହୁଛନ୍ତି ଦେବାଦିଦେବଙ୍କର ଅଟନ୍ତି ମୁଖ୍ୟମାନ, ଦେବାଦିଦେବଙ୍କର ଅର୍ଥାତ୍ ଦେବତା ମାନଙ୍କର, ଦେବାଦିଦେବ ଗୋଟେ ଅର୍ଥରେ ମହାଦେବଙ୍କୁ ବୁଝାଏ, ଆଉ ଗୋଟେ ଅର୍ଥରେ ଦେବାଦିଦେବଙ୍କୁ ଯଦି ଦେବତା ମାନଙ୍କର ରାଜା ଇନ୍ଦ୍ରଙ୍କୁ ବି ବୁଝାଏ। ତେଣୁ ଏଇଠି କହିବାକୁ ଗଲେ ସେ ମହାଦେବ ହୁଅନ୍ତୁ, ଇନ୍ଦ୍ର ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ, ବା 33 କୋଟି ଦେବତା ସମେତ ସମସ୍ତଙ୍କର ମଧ୍ୟରେ ସିଏ ଅଟନ୍ତି ମୁଖ୍ୟପାନ ବା ମୁଖ୍ୟ ରକ୍ଷକ, ସର୍ବଶ୍ରେଷ୍ଠ ସିଏ ଅଟନ୍ତି ନାରାୟଣ। ତହିଁକି ପଟ୍ଟାଙ୍କର ଦେବା କିଶ ଧ୍ୟାନ, ତେବେ ତହିଁକି ତାଙ୍କୁ ତୁଳନା କରିବ ଦେବା କିଶ ଧ୍ୟାନ, କିଶ ଧ୍ୟାନ ହେଲା ସ୍ଥାନ, ଆଉ କେଉଁ ସ୍ଥାନ ଅଛି ତାଙ୍କୁ ତୁଳନା କରିବା, ତାଙ୍କର ସମୟ ଆଉ କେଉଁ ସ୍ଥାନ ଅଛି? ସିଏ ହଉଛନ୍ତି ସର୍ବଶ୍ରେଷ୍ଠ ସବୁ ଦେବତା ମାନଙ୍କର ଯିଏ ରକ୍ଷକ, ଦେବତା ମାନେ କୁହନ୍ତି ଯିଏ ସର୍ବଶ୍ରେଷ୍ଠ ତାଙ୍କୁ ଆମେ କୋଉ ସ୍ଥାନରେ ରଖିବେ ବୋଲିକି କବି କହୁଛନ୍ତି। ପୁଣି କହିଲେ ଅଶେଷ କୋଟି ଗନ୍ଧର୍ବ ଯାହାର ରୂପକୁ ମୁହାଁଇ ସରି ନିରଞ୍ଜନ ନିରାକାର ନିର୍ଗୁଣ ଦେହଧାର। ଅଶେଷ କୋଟି ଗନ୍ଧର୍ବ, ଅଶେଷ ହେଲା ସୀମାହୀନ, ଅସଂଖ୍ୟ କୋଟି କୋଟି ଗନ୍ଧର୍ବ ହେଲା ମଦନ ବା କାମ, ଯାହାର ରୂପକୁ ନେଇ ସରି ମୁହାଁଇ ସରି ବା ସମଗ୍ର, ଅର୍ଥାତ ଗନ୍ଧର୍ବ ବା କାମଦେବ ଯିଏ ସବୁଠୁ ସୁନ୍ଦର ଦେବତା ମାନଙ୍କ ମଧ୍ୟରେ ଶ୍ରେଷ୍ଠ ସୁନ୍ଦର ଯଦି କହିବ କାମଦେବ ସୁନ୍ଦରତାରେ ତାକୁ ଗଣାଯାଏ, ଯେମିତି ଧନଞ୍ଜୟ ରୋଗୀ ଡାକ୍ତର ଦେବତା ମାନଙ୍କର, ଅଶ୍ୱିନୀ କୁମାର ସେ ମଧ୍ୟ ଚିକିତ୍ସା କ୍ଷେତ୍ରରେ ଡାକ୍ତର ଦେବତା ମାନଙ୍କର, ଆଉ କିଏ ବରୁଣ ଉପଦେବତା, ବରୁଣ ଉପଦେବତା ଜଳ ଜଳ ଦେବତା, କୁବେର ଧନ ଦେବତା, ସେଇଭଳି ଶ୍ରେଷ୍ଠ ସୁନ୍ଦରରେ କାମ ଦେବତା, କାହିଁକି ନା ସିଏ ତାଙ୍କ ରୂପରେ ସମସ୍ତଙ୍କୁ ମୋହିତ କରିପାରନ୍ତି। ସାଧାରଣତଃ ଲୋକମାନେ ସୁନ୍ଦର ଜିନିଷ ପ୍ରତି ଆକର୍ଷିତ ହୁଅନ୍ତି ନା, ଆମେ ଗୋଟେ ଗୋଲାପ ଫୁଲଟେ ବା ମଧୁମ ଫୁଲଟେ ସୁନ୍ଦର ବୋଲି ତାକୁ ଭଲ ପାଉଛନ୍ତି ନାଇଁ, ସୁନ୍ଦରତାର ଅର୍ଥ ନୁହେଁ ଖାଲି ଯେ ରୂପ ସୁନ୍ଦର, ମାନେ ସୁନ୍ଦରତାର କେତେ ପ୍ରକାର ପରିଭାଷା ଅଛି, ତମ ନଜରକୁ କିଏ ବି ସୁନ୍ଦର ଦେଖାଯାଏ, ତମ ନଜରରେ କାହାକୁ ଗୋଲାପ ଫୁଲ ସୁନ୍ଦର ଦେଖାଯାଉଥିବା ବେଳେ କାହାକୁ କଇଁ ଫୁଲ ସେପାଳି ଫୁଲ ମଧ୍ୟ ସୁନ୍ଦର ଦେଖେ, ତେଣୁ ସେଟା ନଜର ଉପରେ ଡିପେଣ୍ଡ କରୁଛି। ତେଣୁ ଏଇଠି କହୁଛନ୍ତି ଯିଏ ଗନ୍ଧର୍ବ ମଧ୍ୟ ବା କାମଦେବ ମଧ୍ୟ ସର୍ବ ମଦନ, ସିଏ ତାର ସୁନ୍ଦରତା ଶ୍ରେଷ୍ଠ, ସିଏ ମଧ୍ୟ ଭଗବାନଙ୍କ ସୁନ୍ଦରତା ପାଖରେ ସରି ନୁହେଁ ଆଉ ସମକକ୍ଷ ନୁହେଁ। ସେ ଗୋଟିଏ ଗନ୍ଧର୍ବ କଥା ଏଠି କହୁନାହାନ୍ତି ବା ଗୋଟିଏ କାମଦେବ ଗୋଟିଏ ସୁନ୍ଦରତା କଥା କହୁନାହାନ୍ତି, ଗନ୍ଧର୍ବ ହେଲା ସର୍ବଶ୍ରେଷ୍ଠ ସୁନ୍ଦର, ଶହ ଶହ କୋଟି କୋଟି ଅଶେଷ କାମଦେବ, ଅଶେଷ ସୁନ୍ଦରତା, ଅଶେଷ ଗନ୍ଧର୍ବର ସୁନ୍ଦରତା ମଧ୍ୟ କୃଷ୍ଣଙ୍କର ସୁନ୍ଦରତା ପାଖରେ ସମକକ୍ଷ ନୁହେଁ, ତେବେ ତାଠୁ ସେ ଆହୁରି ଅନେକ ସଂଖ୍ୟକ ସୁନ୍ଦର ହଉଛନ୍ତି କୃଷ୍ଣ। ପୁଣି କହିଲେ ନିରଞ୍ଜନ ନିରାକର ନିର୍ଗୁଣ ଦେହଧାରୀ, ସିଏ ହଉଛନ୍ତି ନିରଞ୍ଜନ, ନିରଞ୍ଜନ ହଉଛନ୍ତି ନିଷ୍ପାପ ପରମ ବ୍ରହ୍ମ ବା କଳଙ୍କହୀନ, ତାଙ୍କର ନା କଳଙ୍କ ସ୍ପର୍ଶ କରିପାରେ ନା ପାପ ସ୍ପର୍ଶ କରିପାରେ, ସେ ହଉଛନ୍ତି ନିଷ୍ପାପ କଳଙ୍କହୀନ ପରମ ବ୍ରହ୍ମ, ନିରାକାର ହେଲା ତାଙ୍କର ଆକାରହୀନ, ତାଙ୍କର ଆକାର ନାହିଁ ବୁଝିବ ନାଇଁ, ଆକାରହୀନ ଅର୍ଥାତ ତମେ ଆମେ ତାକୁ ମାପି ପାରିବାନି, ଗୋଟେ ଜିନିଷ ଆକାର ତାକୁ ମାପି ଦଉଛୁ, ଗୋଟେ ମଣିଷ ଏତିକି ଏତିକି ହାଇଟ ଏତିକି ୱେଟ ଆମେ ମାପି ଦଉଛୁ, କିନ୍ତୁ ଭଗବାନଙ୍କର ଅସୀମ ତାକୁ ଆମେ ମାପରିମିତ ତାକୁ ଆମେ ପରିମାଣ କରିପାରିବାନି ମାପି ପାରିବାନି, ସେ ସେଇଭଳି ନିରାକାର ନିର୍ଗୁଣ। ନିର୍ଗୁଣ ଗୁଣ ତିନି ଗୁଣ ଯୋଉ ତମର ଅଛି କଣ କଣ ତିନି ଗୁଣ? ସତ୍ୟ ରଜ ତମ, ତମ ଗୁଣ ରଜ ଗୁଣ ସତ୍ୟ ଗୁଣ, ପୁରା କିଛି ଲୋକ ଥାନ୍ତି ପୁରା ଧର୍ମୀ ମାନେ ଅତ୍ୟନ୍ତ ଧର୍ମୀ, ଆଉ କିଛି ଥାନ୍ତି ମଦ ମାଂସ ଖାଇବେନି ଜୀବହତ୍ୟା କରିବେ ନିଜରେ ବଞ୍ଚିବେ, ଆଉ ଅଛନ୍ତି ମାନେ ପାପ କରନ୍ତି, ସେଇଭଳି ତିନି ଗୁଣଧାରୀ ମନୁଷ୍ୟ ସେଇ ତିନି ଗୁଣରୁ ମୁକ୍ତ ଆସକ୍ତହୀନ ବ୍ୟକ୍ତି ବା ଆସକ୍ତହୀନ ପ୍ରଭୁ ହଉଛନ୍ତି ପରମେଶ୍ୱର, ତାଙ୍କୁ କୋଉ ବି ଜିନିଷ ସ୍ପର୍ଶ କରିପାରିବ ନାହିଁ, କୋଉ ବି ଗୁଣ ନା ତାଙ୍କୁ ଭଲ ଖରାପ ମନ୍ଦ କିଛି, ତାର ତାଠୁ ଆହୁରି ଉର୍ଦ୍ଧ୍ୱରେ ସେ ହଉଛନ୍ତି
ନିର୍ଗୁଣ ଦେହଧାରୀ, ତାଙ୍କ ପାଖରେ ଗୁଣ ର ଅସୀମ ଗୁଣ, ସେ ଗୁଣକୁ ଆମେ ମାପି ପାରିବାନି। ଯୋଉ ଆମେ ମନୁଷ୍ୟରେ ଯେମିତି ତିନି ଗୁଣରେ ଭାଗ କରନ୍ତୁ, ଭଗବାନଙ୍କ ଗୁଣକୁ ସେମିତି ଭାଗ କରିପାରିବାନି ଯେ ସେ କୋଉ ଗୁଣରେ ଯିବେ। ସେ ଗୁଣ ସର୍ବଗୁଣର ଶ୍ରେଷ୍ଠରେ ହଉଛନ୍ତି, ନିର୍ଗୁଣ ଦେହଧାରୀ ହଉଛନ୍ତି, ସେ ଶରୀରଧାରୀ। ତେଣୁ ଏଇଠି କୁହାଗଲା ଯେ ସେ ସୁନ୍ଦରତାରେ ସର୍ବଶ୍ରେଷ୍ଠ, ଗୋଟି କୋଟି ପନ୍ଦର କୋଟି ମଧ୍ୟ ଶ୍ରେଷ୍ଠ, ଏବଂ ସିଏ ହେଉଛନ୍ତି ନିଷ୍ପାପ, ନିରାକାର, ନିର୍ଗୁଣ ଦେହଧାରୀ। ଦେହ ଧାରଣ କରିକି ସିଏ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଗ୍ରହଣ କରିଛନ୍ତି, ତଥାପି ସେ ନିରାକାର, ତଥାପି ସେ ନିର୍ଗୁଣ ଏବଂ ନିରତ୍ୟନ ନିଷ୍ପାପ ସିଏ ହେଉଛନ୍ତି ପରମ। ପୁଣି କହିଲେ ଧନ୍ୟ ସେ ଭଗବାନଙ୍କର ନରନାରୀଙ୍କର ଜୀବନ ସର୍ବାଧିକ ଭେଟ ପାଇଲେ ପ୍ରଭୁ ଭଗବାନ। ପୁଣି ଏଠି କହୁଛି ସରଳ ସୁନ୍ଦରୀ ପୁଷ୍ପା କବି କହୁଛନ୍ତି ଏଠି ଯେ ସେ ଯୋଉ ଧନ୍ୟ ସେ ନରନାରୀ, କିଏ ଗୋପପୁରର ନରନାରୀ ମାନେ ପ୍ରକୃତରେ କେତେ ମହାନ, କାହିଁକି ନା ଭଗବାନଙ୍କୁ ସେ ଦେଖିପାରିଲେ, ଭଗବାନ ସେଇ ଜାଗାରେ ଜନ୍ମଗ୍ରହଣ କଲେ, ତେଣୁ ଭଗବାନଙ୍କୁ ସେ ଦେଖିପାରିଲେ। ଧନ୍ୟ ସେ ଗୋପନଗ୍ର ବା ଗୋପପୁରର ନରନାରୀ ମାନେ ମୋର ଜୀବନ, କାହିଁକି ନା ସଦ୍ଭାବେ, ସଦ୍ଭାବେ ହେଲା ପୁଣ୍ୟ ବଳରେ, ନିଜର ପୁଣ୍ୟରେ, ନିଜର ସଦ୍ଗୁଣରେ, ବନ୍ଧୁତାରୂପ ସଦ୍ଗୁଣରୁ ସେ ଭେଟି ପାଇଲେ ପ୍ରଭୁ ଭଗବାନ, ଭେଟ ପାଇଲେ ବା ଦର୍ଶନ କରିପାରିଲେ ଭଗବାନଙ୍କର, କାହିଁକି ନା କୃଷ୍ଣ ସେଇଠି ଜନ୍ମଗ୍ରହଣ କଲେ। ସବୁପରି ଦୃଷ୍ଟି ଏକାଗ୍ର ଶ୍ରୀମୁଖକୁ ଦେଇଛନ୍ତି, କାହାରି ଚିତ୍ତ ଆନରେ କେବେ ହେ ନ ଯାଉ। ସବୁପରି ଦୃଷ୍ଟି ହେଲା ସମସ୍ତଙ୍କର ଦୃଷ୍ଟି ଏକାଗ୍ର, ଅର୍ଥାତ୍ ଏକ ଲୟରେ ଶ୍ରୀମୁଖକୁ ଦେଇଛନ୍ତି, ହେଲା ଭଗବାନଙ୍କର ମୁଖମଣ୍ଡଳକୁ ଦେଇଛନ୍ତି। ଯେତେ ଲୋକ ସେଠି ଭେଟିଥିଲେ କୃଷ୍ଣଙ୍କ ଚତୁଃପାର୍ଶ୍ୱରେ ବେଢିଥିଲେ, ସମସ୍ତେ କୁଆଡେ କେହି କୁଆଡେ ଚାହିଁ ନାହାନ୍ତି, ସମସ୍ତଙ୍କ ନଜର ବି କୃଷ୍ଣଙ୍କ ମୁଖମଣ୍ଡଳରେ ପଡିଛି। ସମସ୍ତଙ୍କର ଦୃଷ୍ଟି ଏକାଗ୍ର ଚିତ୍ତ ଏକ ଲୟରେ କୃଷ୍ଣଙ୍କୁ ହିଁ, ସେ କୃଷ୍ଣଙ୍କର ମୁଖମଣ୍ଡଳକୁ ହିଁ ଦେଇଛନ୍ତି, କାହାରି ଚିତ୍ତ ଆନରେ କେବେ ହେ ନଯାନ୍ତି। ଆଉ କାହାର ଚିତ୍ତ ହେଲା ମନ ଆନରେ ହେଲା ଅନ୍ୟ କେଉଁଠାରେ ମଧ୍ୟ ଯାଉ ନାହିଁ, ତେବେ କିଏ ଆମେ ଗୋଟେ ଜାଗାରେ ଠିଆ ହେଲେ ଇଆଡୁ ଟିକେ ସିଆଡୁ ଟିକେ ଚାହିଁବା ନାହିଁ, ସେଠି କିନ୍ତୁ କୃଷ୍ଣଙ୍କୁ ବେଢିଥିବା ସମସ୍ତ ନରନାରୀ ମାନେ, ଗୋପୀ ମାନେ ତାଙ୍କର ସବୁ ଧ୍ୟାନ ଗୁଡିକ କୃଷ୍ଣଙ୍କ ମୁହଁକୁ ହିଁ ଦେଇଛନ୍ତି, ଆଉ କୁଆଡେ ବି ତାଙ୍କର ଧ୍ୟାନ ନାହିଁ। ଛଦ୍ରମେ ବାଳକ ରୂପ ଯେ ଧରିଛନ୍ତି ଦେବସ୍ୱାମୀ, ଦୋଳିରେ ବିଜୟ କରିଛନ୍ତି ଅନ୍ତର୍ଯ୍ୟାମୀ। ଛଦ୍ରମେ ହେଲା ଛଳରେ ବା ଛଦ୍ମ ବେଶରେ, ଭଗବାନ ତ ଛଦ୍ମ ବେଶରେ ଆସିଛନ୍ତି ନା, ଜନ୍ମଗ୍ରହଣ କରିଛନ୍ତି, କାହିଁକି ନା କଂସକୁମାରୀ ବୋଲିକି ସେ ଜନ୍ମଗ୍ରହଣ କରୁଛନ୍ତି। ତେଣୁ ଛଦ୍ରମେ ବାଳକ ରୂପ ଧରି ଶିଶୁ ରୂପରେ, ବାଳକ ହେଲେ ଶିଶୁ ରୂପରେ ସେଇ ଦେବସ୍ୱାମୀ ସେଇ ପରମେଶ୍ୱର ଦେହ ଧାରଣ କରିଛନ୍ତି, ଛଦ୍ମ ବେଶରେ ଶିଶୁ ରୂପ ହେଇକି ସେ ଜନ୍ମ ଲାଭ କରିଛନ୍ତି ମର୍ତ୍ତ୍ୟ ମଣ୍ଡଳରେ। ଦୋଳିରେ ବିଜୟ କରିଛନ୍ତି ଅନ୍ତର୍ଯ୍ୟାମୀ, ଅନ୍ତର୍ଯ୍ୟାମୀ ଅର୍ଥାତ୍ ସେ ଅନ୍ତରର କଥାକୁ ସବୁ ଜାଣିପାରନ୍ତି ବୋଲି ତାଙ୍କର ଅନ୍ୟ ନାମ ହେଲା ଅନ୍ତର୍ଯ୍ୟାମୀ। ତେଣୁ ଆସିକି ଦୋଳିରେ ବିଜେ କରିଛନ୍ତି, ବିଜୟ ଅଛନ୍ତି, ଅର୍ଥାତ୍ ଦୋଳିରେ ଏବେ ବିଜେ କରିକି ସେ ଝୁଲୁଛନ୍ତି। ସେ ଭଗବାନ ଏ ଛୋଟିଆ ଦୋଳିରେ ମାନେ ଶକ୍ତି ତାଙ୍କର କେତେ ଅପରିମିତ ଶକ୍ତି, ତାଙ୍କ ଶକ୍ତି ପାଖରେ ତୁଳନା କାହାର ନାହିଁ, ସେଭଳି ଶକ୍ତିମାନ ଲୋକ ସେ ଗୋଟେ ଛୋଟିଆ ଦୋଳିରେ ଛୋଟ ପିଲା ହେଇକି ନା ଝୁଲୁଛନ୍ତି, ମାନେ ଝୁଲୁଛନ୍ତି। ଏସନକ ଅବକାଶ ଏ ଯେ ଧାଇଁ ଦର୍ଶନ କଲା ଦୁତି ଦୁତି, ଖଣ୍ଡେ ଗୁରୁ ଜାଣିଲେ ପ୍ରଭୁ ଶ୍ରୀପତି। ଏସନେକ ଅବସା ଅବକାଶ, ଏସନେକ ହେଲା ଏହିପରି, ଅବକାଶ ହେଲା ଅବସରରେ ବା ମୁହୂର୍ତ୍ତରେ, ଏଇ ସେନେକ ଅବ ସରି ଏସନେକ ଅବକାଶ ଅର୍ଥାତ୍ ଏହିପରି ଏକ ମୁହୂର୍ତ୍ତରେ ୟା ଫିର ଏହିପରି ଏକ ଅବକାଶରେ, ଏହିପରି ଏକ ସମୟରେ ଯାଇକି ଦର୍ଶନ ହେଲା, ଦର୍ଶନ କଲା ଦୁତି, ଏମିତି ଗୋଟେ ଅବସରରେ, ଏମିତି ଗୋଟେ ସୁଯୋଗରେ ଦୁତି ଯାଇକି ଭଗବାନ ଜାଣିଲା, ଯେତେବେଳେ ଭଗବାନ ଜନ୍ମଗ୍ରହଣ କରିଛନ୍ତି ସେ ତ ଜାଣିଛି ନା ଇଏ ଭଗବାନ, ତେଣୁ ଯାଇକି ଦର୍ଶନ କଲା, ତାକୁ ଦେଖିବା ପାଇଁ ଦୌଡ଼ିଗଲା। ଖଣ୍ଡେ ଦୂରୁ ଜାଣିଲେ ପ୍ରଭୁ ଶ୍ରୀପତି, ଶ୍ରୀପତି ହେଲା ଶ୍ରୀପତିରୁ, ଶ୍ରୀପତି ହେଉଛି ଶ୍ରୀ ହେଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ସ୍ୱାମୀ ହେଉଛନ୍ତି ପତି ହେଲା ସ୍ୱାମୀ, ଲକ୍ଷ୍ମୀଙ୍କର ସ୍ୱାମୀ ବୋଲି ତାଙ୍କୁ ସେଇ ଶ୍ରୀପତି ବା ଶ୍ରୀପତି ବୋଲି କହିଲେ। ତେଣୁ ତାଙ୍କୁ ଜାଣିଦେଲେ ଶ୍ରୀପତି, ଏଠି ଛୋଟିଆ ଟିକେ ହେଲେ କଣ, ସେ ତ ସବୁ ଜାଣିଦେବେ, ସେ ଜାଣିଲେ ଖଣ୍ଡେ ଦୂରରୁ ଜାଣିଦେଲେ ଦୂତି ଆସିଲାଣି ମତେ ଦେଖା କରିବ। କରପତ୍ର ଯୋଡ଼ି ଦୀପ୍ତିକା ଛାମରେ ଉଭମ ହୋଇ ଶ୍ରୀକୃଷ୍ଣ କୋଷ ହୋଇଲେ ସହଚରୀ ମୁଖ ଚାହିଁ। କରପତ୍ର ଯୋଡ଼ି ହେଲା କରପତ୍ର ଅର୍ଥାତ୍ ହାତ ଯୋଡ଼ି, କରପତ୍ର ହେଲା ହାତ, କର ହେଲା ହାତ, ପତ୍ର ହେଲା କଣ ପତର ଭଳିଆ ଏଟା ନୁହେଁ, ତେଣୁ ଯୋଡ଼ିଛି ଯେତେବେଳେ ପତ୍ର ସଦୃଶ ଦେଖାଯାଉଛି, ତେଣୁ କରପତ୍ର ଯୋଡ଼ି ଦୀପ୍ତିକା ଛାମରେ ଉଭମ, ହାତ ଯୋଡ଼ିକୁ ଧୁତି କାଟି ସରଳ ସୁନ୍ଦରୀ ଧୁତି କାଟି ଯାଇକି ଛାମରେ ହେଲା ସମ୍ମୁଖରେ ଉଭା ଯାଇ ହେଲା ଠିଆ ହେଇଗଲା, କୃଷ୍ଣଙ୍କ ସାମ୍ନାରେ ଆସିକି ହାତ ଯୋଡ଼ିକି ଧୁତି କାଟି ଠିଆ ହେଇଗଲା। ଶ୍ରୀକୃଷ୍ଣ ତୋଷ ହୋଇଲେ, ଶ୍ରୀକୃଷ୍ଣ ତୋଷ ଅର୍ଥାତ୍ ସନ୍ତୁଷ୍ଟ ହୋଇଲେ, ଖୁସି ହେଇଗଲେ, ସହଚରୀ ମୁଖ ଚାହିଁ, ସହଚରୀ ହେଲା ସଙ୍ଗିନୀ
ବା ସାଙ୍ଗ, କୃଷ୍ଣଙ୍କର ଇଏ ହଉଛି ସଙ୍ଗିନୀ ବା ସାଙ୍ଗ କୋଉ ଉଦ୍ଦେଶ୍ୟରେ, କାହିଁକି ନା କୃଷ୍ଣଙ୍କ ଏଠି ଅବତାର ଗ୍ରହଣ କରିଛନ୍ତି ନା, ତେଣୁ ପରମେଶ୍ୱର ମଧ୍ୟ ସେଠି କୃଷ୍ଣ, ବିଧାତା ମଧ୍ୟ ସେଇ, ସିଏ ହିଁ ଆଗକୁ ଆକୁ ପଠେଇଛନ୍ତି ଯେ ଯେତେବେଳେ ମୁଁ ମତ ମନରେ ଦେହ ଧାରଣ କରିବି ରାଧାଙ୍କ ସହିତ ମୋର ମଧ୍ୟସ୍ଥ କରିବି, ତେଣୁ କରିକି ସେଇ କୃଷ୍ଣ ସହିତ ରହଚରିକୁ ବା ସଙ୍ଗୀତ ସାଙ୍ଗର କହିଛନ୍ତି ଟିକେ ଖୁସି ହେଲେ ସନ୍ତୋଷ ଲାଭ କରେ ଉଭୟ ଚାରି ଚକ୍ଷୁରେ ଯେ ହୋଇଲେ ଭେଦାଭେଦି ଶଶଧର ଉଦୟଟି ହୋଇଲେ ଆକାଶ ଭିତରେ, ଉଭୟ ଚାରି ଚକ୍ଷୁରେ ଗୋପୀଙ୍କର ଦି ଆଖି ଆଉ କୃଷ୍ଣଙ୍କର ଦି ଆଖି, ଦି ଜଣଙ୍କର ମିଳନ ହେଲା ଦେଖା ଦେଖି ହେଲେ, ଉଭୟଙ୍କର ଚାରି ଚକ୍ଷୁରେ ଯେଉଁ ହୋଇଲା ଭେଦାଭେଦି ଭେଟାଭେଟି ହେଲା ପରସ୍ପରରେ ସାକ୍ଷାତ ହେଲେ, ଜଣେ ଉଭୟ ଉଭୟ ଆଡକୁ ଚାହିଁଲେ ଆଖିର ସାକ୍ଷାତ ହେଲା, ଚାରିଟା ଆଖି ଭେଟାଭେଟି ହେଲେ ଆଉ ସେଟା ଦେଖାଯାଉଥିଲା ଏଇ ଭାଇ ସତ ସେମିତି ଶଶଧର, ଶଶଧର ହେଲା ଚନ୍ଦ୍ର, ଉଦୟ ଏଠି ହେଲା ଉତ୍ପତ୍ତି ହେଇଛନ୍ତି ବା ଆବିର୍ଭାବ ହୋଇଛନ୍ତି, ଉଦୟ ହୋଇଛନ୍ତି, କହିଲେ କି ଆକାଶ ଘୋଟି, ଘୋଟି ହେଲା ଆଚ୍ଛାଦିତ କରି ସାରା ଆକାଶରେ ଚନ୍ଦ୍ର ସତ ଯେମିତି ଉଦୟ ହେଇଛନ୍ତି ସେଇଭଳି ଉପମିତ ହେଉଥିଲା ବା ସେଇଭଳି କିଛି ଦୃଶ୍ୟ ଦେଖିବା ପାଇଁ କି ମିଳୁଥିଲା। ପୁଣି କହିଲେ ଜେସନେ ବିକାଶ ହେଇ କୁମୁଦ ପନ୍ତି ପନ୍ତି ଶ୍ରୀକୃଷ୍ଣଙ୍କୁ ଚାହିଁ ଦୁତି ଆନନ୍ଦ, ଜେସନେ ହେଲା ଯେଉଁଭଳି ଭାବରେ ବିକାଶ ହେଲା ପ୍ରସ୍ଫୁଟିତ ହୋଇଥାଏ, କୁମୁଦ ପନ୍ତି ପନ୍ତି, କୁମୁଦ ହେଲା ପରିପୂର୍ଣ୍ଣ, ପନ୍ତି ପନ୍ତି ହେଲା ଦଳ ଦଳ, ଯେଉଁଭଳି ଭାବରେ ଗୋଟେ ପୁଷ୍କରିଣୀରେ ବା ଗୋଟେ ପୋଖରୀରେ କଇଁ ଫୁଲ ମାନେ ଦଳ ଦଳ ହେଇକି ଫୁଟିଥାନ୍ତି, ପ୍ରସ୍ଫୁଟିତ ହେଇକି ଶୋଭା ଦେଖାଯାଉଥାନ୍ତି ବା ସୁନ୍ଦର ଦେଖାଯାଉଥାନ୍ତି କୃଷ୍ଣଙ୍କୁ ଚାହିଁ ଦୁତି ଆନନ୍ଦ, ସେଇଭଳି ଭାବରେ ଯେତେବେଳେ ଗୋଟେ ପୋଖରୀରେ କଇଁ ଫୁଲ ବହୁତ ସାରା ସୁନ୍ଦର ଭାବରେ ଫୁଟିଛି, ତମେ ତାକୁ ଦେଖିଲେ ଖୁସି ହବ ମନରେ ଯେଉଁ ଆନନ୍ଦିତ ହୋଇଯାଏ, ଠିକ ସେଇଭଳି ଶ୍ରୀକୃଷ୍ଣ ମୋ ମନକୁ ଚାହିଁ ସେଇଠି ମଧ୍ୟ ସେଇଭଳି ଆନନ୍ଦିତ ହେଇଯାଏ। ଗୋଦେବ କୃଷ୍ଣ ଆଜ ତୋତେ ଦେଖି ନିସ୍ତରିଲି ଏ ମୋହର ପାତକ ସମ୍ପୂର୍ଣ୍ଣ ନାଶ କଲି, ତେଣୁ କହୁଛନ୍ତି ଯେତେବେଳେ ସେ ଯୋଉ ଦୂତି କାଟି କୃଷ୍ଣଙ୍କୁ ଦେଖି ଦେଇଛି ଅତ୍ୟନ୍ତ ଭାବପ୍ରବଣ ଖୁସି ହେଇକି କହୁଛି ଗୋଦେବ ସମ୍ବୋଧନାର୍ଥ କଥାରେ କହୁଛି ହେ ଦେବ କୃଷ୍ଣ ଆଜି, ଆଜ ହେଲା ଆଜି ତତେ ଦେଖି ନିସ୍ତରିଲି, ନିସ୍ତରିଲି ହେଲା ମୁକ୍ତି ପାଇଲି, ତତେ ଦେଖିକି ମୁଁ ମୁକ୍ତି ପାଇଗଲି, ଏ ମୋହର ପାତକ ସମ୍ପୂର୍ଣ୍ଣ ନାଶ କଲି, ଏ ମୋହର ପାତକ ହେଲା ପାପ ସମ୍ପୂର୍ଣ୍ଣ ହେଲା ସମୂଳ ଭାବରେ, ସମୂଳ ଭାବରେ ପାପକୁ ମୁଁ ନାଶ କଲି, ଅର୍ଥାତ ମୁଁ ତତେ ଦେଖିଲା ପରେ ମୋର ଜୀବନର ଯାହା ବି ପାପ ଥିଲା ସବୁ ନାଶ ହେଇଗଲା, କ୍ଷୟ ହେଇଗଲା, କଳପାଧି ପୁରୁଷ ତୁ ଦେବାଦି ଦେବ ରାଜା ବ୍ରହ୍ମାନନ୍ଦ୍ର ଗଙ୍ଗାଧର କରନ୍ତି ପାଦ ପୂଜା, କଳପାଧି ପୁରୁଷ, କଳପାଧିର ଅର୍ଥ କଣ ଯୁଗ ଯୁଗ ଧରି ଯିଏ ଅପରିବର୍ତ୍ତନୀୟ, ବର୍ଷ ବର୍ଷ ଧରି ଯୁଗ ଯୁଗ ଧରି ସେ କେବେ ପରିବର୍ତ୍ତନ ହେଇନି, କଳପାଧି ପୁରୁଷ ତୁ ହେଲା ଯୁଗ ଯୁଗ ଧରି ଅପରିବର୍ତ୍ତନୀୟ ପୁରୁଷ, ତୁ ହେଉଛୁ ସର୍ବଶ୍ରେଷ୍ଠ ପୁରୁଷ, ତୋ ପାଖରେ କିଛି ସମପର୍ତ୍ତ ନୁହେଁ, ସେଇଭଳି ଗୋଟେ ତୁ ପୁରୁଷ ଆଉ ଦେବାଦି ଦେବଙ୍କର ରାଜା, ତୁ ଦେବାଦି ଦେବ ସବୁ ଦେବଙ୍କର ତୁ ଅଧିଦେବ, ସବୁ ଦେବଙ୍କ ଉପରେ ତୁ ଶ୍ରେଷ୍ଠ ରାଜା, ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର କରନ୍ତି ପାଦ ପୂଜା, ତେଣୁ ତୋର ପାଦ ପୂଜା ବ୍ରହ୍ମା ଇନ୍ଦ୍ର ସମେତ ଗଙ୍ଗାଧର ହଉଛନ୍ତି ଶିବ, ଶିବ ଗଙ୍ଗାକୁ ଧାରଣ କରିଥିଲେ ବୋଲି ତାଙ୍କର ଅନ୍ୟ ନାମ ଗଙ୍ଗାଧର, ତେଣୁ ସେ କରନ୍ତି ପାଦ ପୂଜା, କର ତୋର ପାଦ ପୂଜା କରନ୍ତି, ନିରାକାର ପୁରୁଷ ନିର୍ମଳ ଜ୍ୟୋତିର୍ମୟ ମେଚ୍ଛା ବି ମୁପତି ନିମନ୍ତେ ହୋଇଛି, ତେଣୁ ତୁ ହେଲୁ ନିରାକାର ପୁରୁଷ, ତୋର ନିର୍ମଳ ଜ୍ୟୋତିର୍ମୟ ଶୁଦ୍ଧ ଉଜ୍ଜଳ ଉଜ୍ଜଳ କଳଙ୍କହୀନ ତୋର ଜ୍ୟୋତି, ତୋର ଆଭା ଗୁଡିକ ଜ୍ୟୋତିର୍ମୟ ହେଲା ଦୀପ୍ତିମନ୍ତରେ ଆଲୋକରେ ତୁ ହେଲୁ ଶ୍ରେଷ୍ଠ, ତେଣୁ ତୁ ଆସିଛୁ ମ୍ଲେଚ୍ଛା ବି ମୁପତି ନିମନ୍ତେ ହୋଇଛୁ ଉଦୟ, ତୁ ଯୋଉ ଉଦୟ ହେଇଛୁ ବା ତୁ ଆବିର୍ଭାବ ହେଇଛୁ କାହିଁକି ମ୍ଲେଚ୍ଛା ଦି ମୁକଦି, ମ୍ଲେଚ୍ଛା ଦି ହେଲା ମ୍ଲେଚ୍ଛ ଆଦି, ଅର୍ଥାତ ମ୍ଲେଚ୍ଛ ହେଲା ଯେ ପାପ, ଛଅଟି ପାପ ନା ଶୁଣାଏ ଅନାର୍ଯ୍ୟ ବା ଯବନ ଯୋଉଟା କହନ୍ତି ଛଅଟି ପାପ ବା ପାପରୁ ମୁକ୍ତି ପାଇଁ ତୁ ଆବିର୍ଭାବ ହେଉଛୁ, ଯୋଉ ଛଅଟି ପାପ କଣ କଣ କାମ କ୍ରୋଧ ଲୋଭ ଆଉ କଣ ମୋହ ଆଶ୍ଚର୍ଯ୍ୟ ମାୟା ଯୋଉ ଛଅଟି ପାପ, ତ ସେଇ ଛଅଟି ପାପକୁ ପାପରୁ ମୁକ୍ତି କରିବା ପାଇଁ ତୋର ଜନ୍ମ ବିଶ୍ୱାସ ହେଲା। ଆର ଏଇଟା ପଢିବ ଘରେ ଯୋଉ ଯୋଉ ଧାଡି କି ଯୋଉ ଯୋଉ ଏ ଲାଇନ ଡାଉଟ ଥିବ ଆର କ୍ଲାସ ରେ ଆସିକି ପଚାରିବ, କ୍ୱେଶ୍ଚନ ଆନ୍ସର ଆର କ୍ଲାସ ରେ ହବ। ତୁମର କଣ ପଢିଛ ଫାଷ୍ଟ ବିଷୟଟା କଣ ଥିଲା?
ପଠାଣ ବୋଲେ ତତେ ପଢା ହେଇଥିଲା କଣ ପାଇଁ ପୂଜା ପଢିବୁନି ପଢିବୁ ନ ପଢିବା ପାଇଁ କାଇଁ କହୁଥିଲ କଣ ହେଲା ଯାହାକୁ ଆସିବନି କି ତାଙ୍କ ପ୍ରଥମ ବର୍ଷ ପରେ ଯାହାକୁ ଯୋଉ କୋଶ୍ଚିନ୍ ଗୁଡା ଆସୁଛି ଗ୍ରୁପରେ ସେୟାର କରେ ଯେ ଜଣେ ଅନ୍ୟ ଜଣ ପଢିବ ଯାହାକୁ ଆସିବ ଲଙ୍ଗ କୋଶ୍ଚିନ୍ ଲେଖିଛ ଆସିବ ଆସିବ ଅସୁର ମେଟର ଲଙ୍ଗ କୋଶ୍ଚିନ୍ ଆସିବ ଆପଣ ଯାହାକୁ ଆସିବ ଲେଖି ପଠେଇବ ଗ୍ରୁପରେ ଆଉ ବାକି ଅରେ ତ ପଢିବ ଅରେ ଲେଖିବ ଅଳଙ୍କାର କି ଅଲଗା ବିଷୟ ଅରେ ମୋର ମାମୁଁ ଆସୁଛନ୍ତି ମା ଆସିଲେଣି ଆଉ ଆଉ କଣ ବିଷୟ ଏଇ ଲାଷ୍ଟ ମୁଖ୍ୟ ମିଶି ପାଇଲା ସେଟା ମଧ୍ୟ ଆଉ ମେଡିକାଲ କଲେଜରେ ମେହର ଜାନ୍ତ ଲେଖିପାରିବ ବାଉଁଶ ରାଣୀ ହଁ ଏଗୁଡା ଲେଖିଦବ ଆଉ ଏଗୁଡା ହେଲେ ଲେଖିଦବ ହେଲା ଏ ବିଷୟ ପଢିବ ଆର କ୍ଲାସରେ ଆସିକି ପଚାରିବ ସୁଶୀନାନ୍ଦ ସାର ତାର କଣ ଆସୁନି ବୁଝିବା ନହେଲେ ମୁଁ ପଚାରିବି